ଆପଣ ଏଟିଏମ୍ କୁ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି କି ଟିକେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କ ଅଜାଣତରେ ଆପଣ ଉଠାଇବାକୁ ଥିବା ଟଙ୍କାକୁ ଲୁଟ୍ କରିନେବ ଲୁଟେରା। ମନକୁ ପ୍ରଶ୍ନ ଆସୁଥିବ, କାର୍ଡ ତ ନିଜ ପାଖରେ ଅଛି, ପିନ୍ ତ କାହାକୁ କହିନି, ତେବେ କିଏ ଟଙ୍କା କେମିତି ନେବ? ତେବେ ପ୍ରଥମେ ଲୁଟ୍ର ଶିକାର ହୋଇଥିବା ଏଇ ଯୁବତୀଙ୍କ କଥା ଶୁଣନ୍ତୁ। ମୁଁ ତାକୁ କ୍ୟାଚ୍ କରିବାକୁ ଚେଷ୍ଟା କଲି, ସିଏ ମତେ ପୁରା ଧକ୍କା ମାରିକି ମତେ ପୁରା ଇଏ କରିକି ଧରିକି ପଳେଇଲା ସିଏ। ଆଉ ଏବେ ଦେଖନ୍ତୁ ଲୁଟେରାର ଟ୍ରିକ୍। ଆପଣ ଯିବା ପୂର୍ବରୁ ଏଟିଏମ୍ ରେ ଲୁଟେରା ପୂର୍ବ ପ୍ରସ୍ତୁତି ଅନୁସାରେ ଜଗିଥିବ, କେହି ନଥିବାର ସୁଯୋଗ ନେଇ ଦୁଇଟି ବା ତାଠୁ ଅଧିକ ଏଟିଏମ୍ ଥିବା ସ୍ଥାନରେ ଗୋଟିଏ ମେସିନ୍ରେ କ୍ଲୋନ୍ ସେଟିଂ କରିଦେଇଥିବ ଲୁଟେରା। ଆପଣ ଏଟିଏମ୍ ରୁ କେତେ ଟଙ୍କା ଉଠାଉଛନ୍ତି ଏବଂ ଆପଣ ସିକ୍ରେଟ୍ ନମ୍ବର କେତେ ମାରିଲେ ତାହା ଦୂରରେ ରହି ନଜର ରଖିଥିବ ଲୁଟେରା। ପ୍ରଥମେ ମେସିନ୍ରୁ ଆପଣ ଟଙ୍କା ଉଠାଇଲେ ଟ୍ରାନ୍ଜାକ୍ସନ୍ କ୍ୟାନ୍ସଲ୍ ଆସିବ, କିନ୍ତୁ ଆପଣ ଗଲା ପରେ ଦ୍ୱିତୀୟ ମେସିନ୍ରୁ ସହଜରେ ଆପଣ ଉଠାଇବାକୁ ଥିବା ଟଙ୍କା ଲୁଟେରା ଉଠାଇ ନେଇଯିବ। ମୋବାଇଲ୍ରେ ମେସେଜ୍ ପାଇବା ପରେ ଆପଣ ଲୁଟ୍ର ଶିକାର ହୋଇଛନ୍ତି ବୋଲି ଜାଣିପାରିବେ, ସେତେବେଳକୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିବ ଲୁଟେରା। ତେବେ ଗୋଟିଏ ଏଟିଏମ୍ ମେସିନ୍ ଥିବା ସ୍ଥାନରେ ବରିଷ୍ଠ ନାଗରିକ କିମ୍ବା ଟଙ୍କା ଉଠାଣ ନେଇ ଅଭିଜ୍ଞତା ନଥିବା ଲୋକଙ୍କୁ ଟାର୍ଗେଟ୍ କରିଥାଏ ଏହି ଲୁଟେରା। ସାହାଯ୍ୟ କରିବା ନାଁରେ ସହଜରେ ଆପଣଙ୍କ ଟଙ୍କା ଲୁଟି ନିଏ। ତେବେ ଶୁଣନ୍ତୁ, ଏଟିଏମ୍ କୁ ଆପଣ ଟଙ୍କା ଉଠାଇବା ପାଇଁ ଗଲାବେଳେ ଆପଣ କେମିତି ସତର୍କ ରହିବେ? ଯେତେବେଳେ ମୁଁ ଆସିଲି ଅଲରେଡି ସେ ଏଥିରେ ଚିପ୍ ବି କିଛି ଗୋଟେ କରିଦେଇଥିଲେ ଯେଉଁଥିରେ କ୍ଲୋନ୍ କ୍ରିଏଟ୍ ହେଇପାରୁଥିଲା, ତ ମୁଁ ଯେତେବେଳେ ମୋ କାର୍ଡ଼ଟା ପୁରିଲି ତ ସିଏ ଅଲରେଡି କାର୍ଡ଼ର କ୍ଲୋନ୍ଟା ବନ୍ଦ ହେଇଗଲା ଆଣ୍ଡ ମୁଁ କାଢ଼ିକି ମୋର ପଳେଇଲି। ମୁଁ ପଳେଇଲା ପରେ ମୋତେ ମେସେଜ୍ ଆସିଲା କି 30,000 ଡିଡକ୍ଟେଡ୍ ଫ୍ରମ୍ ୟର୍ ଆକାଉଣ୍ଟ। ତ ମୁଁ ଯେହେତୁ ଆଙ୍କୁ ଦେଖିଥିଲି ଏଇଠି, ମୁଁ ଆସିଲାବେଳୁ ସେ ବାହାରକୁ ଯାଉଥିଲେ ଆଣ୍ଡ ମୁଁ ତାକୁ କ୍ୟାଚ୍ କରିବାକୁ ଚେଷ୍ଟା କଲି, ସିଏ ମୋତେ ପୁରା ଧକ୍କା ମାରିକି ମୋତେ ପୁରା ଇଏ କରିକି ଧରିକି ପଳେଇଲା ସିଏ। ମୁଁ ଗ୍ରାହକମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ଆଟ୍ଲିଷ୍ଟ ଆୱାରନେସ୍ ରୁହନ୍ତୁ, ଏଟିଏମ୍ରେ କେମିତି ପଇସା ଉଠାଅ ସେ ଜିନିଷ ଜାଣନ୍ତୁ, ୟୋନୋ କ୍ୟାସ୍ କରନ୍ତୁ କିମ୍ବା OTP ମୋବାଇଲ୍ ରେଜିଷ୍ଟର୍ଡ ମୋବାଇଲ୍ ପାଖରେ ରଖିକି ପଇସା ଉଠାନ୍ତୁ। ସେକେଣ୍ଡ ଥିଙ୍ଗ୍ ହେଲା, ଏଟିଏମ୍ରେ ଯଦି ଗହଳି ଅଛି କି ଅନେକ ଲୋକ ଅଛି ତା ଭିତରେ ଏଣ୍ଟର କରନ୍ତୁ ନି, ଏଟା ଆଟ୍ଲିଷ୍ଟ ମେଣ୍ଟେନ୍ କରନ୍ତୁ। ରାଜ୍ୟ ବାହାରେ ତଥା ରାଜ୍ୟ ଭିତରେ ଏଟିଏମ୍ ଲୁଟୁଥିବା କୁଖ୍ୟାତ ଲୁଟେରା ସମ୍ଭବ ଆଚାର୍ଯ୍ୟଙ୍କୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ସମ୍ଭବର ଏ ଅସମ୍ଭବ ଲୁଟ୍ର କୌଶଳକୁ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ଏଥିରେ ଆଉ କିଏ ସମ୍ପୃକ୍ତ ଅଛି କି ନାହିଁ ତାକୁ ନେଇ ଚାଲିଛି ଖୋଲତାଡ଼। ଏଇ ମୋର ସପରେଣ୍ଡିରେ ଗୋଟେ ଭେଟେରାନ୍ କ୍ରିମିନାଲ ସମ୍ଭବ ଆଚାର୍ଯ୍ୟ ବୋଲି ଜଣେ ଅଛନ୍ତି, ଯିଏ ଆଗରୁ ପାଖାପାଖି 30 କେସ୍ରେ ସେ ଆଗରୁ ଗିରଫ ହୋଇକି ଫରୱାର୍ଡ଼ ହୋଇଥିଲେ। ସିଏ ପୁଣି ତା ଜେଲ୍ରୁ ବାହାରିଲା ପରେ ଏଭଳିଆ କ୍ରାଇମ୍ କରୁଛନ୍ତି, ସେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ କରୁଛନ୍ତି। ନିକଟରେ ବମ୍ବେରେ ମଧ୍ୟ ସେ ଗିରଫ ହୋଇଥିଲେ, ସେ ଧରା ପଡ଼ିଛନ୍ତି। ତାଙ୍କଠାରୁ 6 ଏଟିଏମ୍ କାର୍ଡ଼ ଜବତ ହୋଇଛି, 2 ମୋବାଇଲ୍ ଫୋନ୍ ଜବତ ହୋଇଛି, ପାଖାପାଖି 40,000 ଟଙ୍କା ତାଙ୍କ ପାଖରୁ ଜବତ କରାହୋଇଛି। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ଦୀପଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।